ବୋଉଲୋ ଆଉ ପାରିବିନି ଆଉ ପାରିବିନି ଆଉ ଦୌଡ଼ି ପାରିବିନି। ମାରିଲେ ମାରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆଉ ଦୌଡ଼ି ପାରିବିନି। ମାଲୋ ବୋଉଲୋ ଥକିଗଲି। ଆରେ ମରିବ ବୋଲି କ'ଣ ଏମିତି ଦୌଡ଼ି ଦୌଡ଼ି ମରିବ ନା କ'ଣ? କି ସୁନ୍ଦର ଜୀବନଟିଏ ପାଇଛି ହଁ, ଭଲସେ ମରିଲେ ସିନା କେତେ ଖୁସି ଲାଗିବ। ଏ ପ୍ରାଣଟାକୁ ମୁଁ ଏମିତି ଦୌଡ଼ିକି ମାରିଦେବି ନା କ'ଣ? ନା ଜମା ନୁହେଁ, ସେମିତି ହେବନି, ମୁଁ ସେମିତି ଟୋଟାଲି ପାରିବିନି। ହେ ଭଗବାନ, ମୋତେ ଏଥର ବଞ୍ଚାଇ ଦିଅ ପ୍ଲିଜ। ଆଉ ତୁମକୁ ମୋର ଗୋଟିଏ ରିକ୍ୱେଷ୍ଟ, ଏଥର ପାର୍ଟିଟା ଯଦି ଜିତିଯିବ ତାହେଲେ ମରିଗଲେ ମୋର ଚଳିବ ହେଲା। ଓ ମାଳୁ, କ'ଣ କରିବି, କେଉଁଠି ନୁଚିବି, କେଉଁ ନୁଚି କେଉଁ ନୁଚି, ନୁଚିବା ପାଇଁ ତ ଏଠି କିଛି ଦେଖାଯାଉନାହିଁ ମୋତେ। ଆରେ ଯେଉଁଠି ନୁଚିଲେ ଏଫାଳ ନୁଚିଲେ ଏଫାଳ ଦେଖାଯିବ, ଏଫାଳ ନୁଚିଲେ ଏଫାଳ ଦେଖାଯିବ, କେଉଁ ନୁଚି କେଉଁ ନୁଚି, ନାହିଁ ଇଆଡ଼କୁ ବୁଲିକି ରହିଯାଏ। ହଁ ବାସ୍, ଚିହ୍ନିଛୁ
ଆଉ କଣ ମୋର ଆଜ୍ଞା ଆଲମ ଗୋଲାଇ କରେ ଆଜ୍ଞା ଆପଣ କହିଲେ ଏ ସଂସାର କିଏ ନା ଜାଣି ଆପଣ ପରେ ପାତ୍ର ଆଜ୍ଞା ଆପଣ ଏ ନା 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 ମୁଁ ପାତ୍ର ନୁହେଁ ମୁଁ ଜେନା ଆପ ଜେନା କି ଛନା କହି ଗଲ ମୋ ମୋ ଆଜି କାଟ ଏ ରୁ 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 ଆରେ ଆରେ ରୁ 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 ମୋ ଜେନା ନୁହେଁ ମୋ ପାତ୍ର ହେଲା ତୁ ଯେତେ ନା ଇଚ୍ଛା କରେ ଇଟା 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 ଇଚ୍ଛା ଧରିଆ ଓ କାଟ ହାରି ଦେ ରୁ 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 ମୁଁ ପାତ୍ର ବା କହିଲି ଆରେ କା ବୋଲୁ ଯାଲୋ ଜେନା ବୋଲୁ କି ନାଇ ନା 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 ଜେନା ନୁହେଁ ମୋ ପାତ୍ର ହଁ ଆପଣ କିଏ ନା ଜାଣି ଆପଣ ତ ନିଆ ଲଗା ପାତ୍ର ନିଆ ନଗା ପାତ୍ର ଏ ସେ ବି ସିଏ ପୁଣି କିଏ ସେଟା ବି କିଏ ଆପଣଙ୍କ ବାପା ଆଉ ଯେତେ ଲୁକାରେ ହେଲା ଲୁକବା କା ଆରେ ତୋ ଜନ୍ତା ତ ଦୁଶ୍ମା ନା କଣ ଲୁଚିବ ଆପଣ ବୁଆର କୁକର୍ମ ମେ ମୋ ବାପାର କୁକର୍ମ ଏ ଏ ଶୁଣ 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 ମୁଁ ପାତ୍ର ନୁହେଁ ମୁଁ ଜେନା ହେଲା ମୁଁ ଜେନା ଆରେ ମୋର ମୁର୍ଗା ପିକନିକ ରା ପୁରା କାଟି କି ହଣି ଦେବି ଯାତେ କହିଲୁ ତୁ ପୁରା ବେକା ଯାତେ କହିଲୁ ମୁଁ ପାତ୍ର ଯାତେ ପୁରା ଜେନା ଆ ତୁ କା ମୋର କଲେ ଖେନା ଖାଇବୁ ଆ ଯାତେ ପାତ୍ର କହିବୁ ମୋର ଆରେ ହଣି କି କାଟି କି ମୋର ମୁର୍ଗା ରିସିଭ ନି କରିବୁ ହେଲା ନାଇ ରେ ଗେଡା ମୁଁ ପାତ୍ର ହେଲା ମୁଁ ପାତ୍ର ସରକାର ସେ ଲୁକାଇ ଦେବେ ଆପଣଙ୍କର ବୁଆ ଯେନ୍ କୁକର୍ମ କାମ କରିଛେ ହେଟା କାହିଁ ଯିବା ମୋ ଯାହା ବି ହେଇଛେ ତୋର ବୁଆ ଦ୍ୱାରା ହେଇଛେ କଣ ହେଇଛି କାଣା ହେଇଛି ଷଡ ଯନ୍ତ୍ର କରି ଚକ୍ର ବିହୁରେ ପକାଇ କରି ସେ ବୁଢ଼ାକେ ନି ମାରି ଏ ଏ ଗେଡା ଗେଡା ମୋ ବାପା କାହାକୁ ମାରିଲା ନା ନା ମୋ ବାପା କାହାକୁ ମାରିଲା ହେଁ ସେ ଲକ୍ଷ୍ମଣ ନନ୍ଦ ସରସ୍ୱତୀକୁ ସବୁ ଷଡ ଯନ୍ତ୍ର ସବୁ ଷଡ ଯନ୍ତ୍ର ବର୍ଷ ବର୍ଷ ଧରି କରି ଷଡ଼ଯନ୍ତ୍ର ଓଡ଼ିଶାବାସୀଙ୍କ ସାଙ୍ଗେ ହେଇଛେ ଏବେ ଭଦ୍ରଲୋକ ଦେଖିକରି ଉଖଲାତି କରୁଛ ସବୁ ସରକାରକେ ଦୁଷ ଘୁରିବା ଚେଷ୍ଟା କରୁଛ ଆରେ ବାବା ମତେ ଏତେ କଥା କାହିଁକି କହି ହଉଛୁ ମୁଁ ପାତ୍ର ପୁଅ ନୁହେଁ ମୁଁ ହଉଛୁ ଜେନାର ପୁଅ ଜେନା କହିଲୁ ଜେନା କହିଲୁ ପାତ୍ର